ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓରେ ଆମେ ଜାଣିବା କି ଆମର ନିଜର ଫ୍ରିକ୍ୱେନ୍ସିକୁ, ନିଜର କମ୍ପନକୁ ଆମେ କେମିତି ଉପରକୁ ବଢ଼େଇ ପାରିବା, ଆମେ କ'ଣ କ'ଣ ସବୁ କରିପାରିବା ଯାହାଦ୍ୱାରା ଆମର ଫ୍ରିକ୍ୱେନ୍ସି ବଢ଼ିବ, ଆମର ଭାଇବ୍ରେସନ୍ ଉପରକୁ ବଢ଼ିବ। ପ୍ରଥମେ ତ ଆମେ ଜାଣିବା ଯେ ପ୍ରତ୍ୟେକଟି ଜିନିଷ ବା ଅବଜେକ୍ଟ ଯାହା ଏଇ ପୃଥିବୀରେ ବା ଏଇ ଆମ ଗ୍ରହରେ ଅଛି, ସେ ସବୁର ଗୋଟେ ଭାଇବ୍ରେସନ୍ ଫ୍ରିକ୍ୱେନ୍ସି ଅଛି, ଗୋଟେ କମ୍ପନ ଅଛି। Everything is energy, everything is vibration. ଯାହା ବି ଏ ଦୁନିଆରେ ଅଛି, ପ୍ରତ୍ୟେକଟି ଜିନିଷ ଯାହା ଏଠି ଭାଇବ୍ରେଟ୍ କରୁଛି, ସେ ସବୁର ଫ୍ରିକ୍ୱେନ୍ସି ଅଛି। ତ ଆମେ ଯେଉଁ ମଣିଷମାନେ ବି ଅଛୁ, ହ୍ୟୁମାନ୍ ବିଙ୍ଗସ୍ ଅଛୁ, ଆମର ବି ଫ୍ରିକ୍ୱେନ୍ସି ଅଛି, ହ୍ୟୁମାନ୍ ବଡି ଅଛି। ଯଦି ସେ ସୁସ୍ଥ ରହିବ, ଆମର ହ୍ୟୁମାନ୍ ବଡି ଯଦି ସୁସ୍ଥ ଅଛି, ତ ତା'ର ଫ୍ରିକ୍ୱେନ୍ସି 62ରୁ 72 ହର୍ଟସ୍ ରହିଥାଏ ବୋଲି କୁହାଯାଏ। ପୁଣି ଆମକୁ ଛୋଟ ଛୋଟ ରୋଗ, ବଡ଼ ବଡ଼ ରୋଗ, କ୍ରନିକ୍ ରୋଗ, କ୍ରନିକ୍ ରୋଗର ଅର୍ଥ ଯାହା ବର୍ଷ ବର୍ଷ ଧରି ଆମ ଶରୀରରେ ଅଛି, ଭଲ ହେଇନି ଏଯାଏଁ, ସେମିତି ଆମକୁ ସେଇ ରୋଗ ହେଇ ଚାଲିଛି ବହୁତ ବର୍ଷରୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କ୍ୟୋର୍ ହେଉନି, ତାକୁ କ୍ରନିକ୍ କୁହାଯାଏ, କ୍ରନିକ୍ ରୋଗ କୁହାଯାଏ, ଡିଜିଜ୍ କୁହାଯାଏ। ତ ଧୀରେ ଧୀରେ ଆମ ଶରୀରରେ ଯେତେବେଳେ ରୋଗ, ଛୋଟରୁ ବଡ଼ ରୋଗ ସବୁ ହୁଏ, କ୍ରନିକ୍ ରୋଗ ସବୁ ଆସେ, ଆମର ଫ୍ରିକ୍ୱେନ୍ସି ଲୋ ହେବାକୁ ଲାଗେ। ଆମର ଫ୍ରିକ୍ୱେ ଆମର ଆମେ ଯେତେବେଳେ ଫ୍ରିକ୍ୱେନ୍ସି ଲୋରେ ରହିବା, ତ ଆମେ ରୋଗକୁ ବି ଆଟ୍ରାକ୍ଟ କରିଥାଉ। ତ ବହୁତ ଜରୁରୀ କି ଆମେ ନିଜର ଫ୍ରିକ୍ୱେନ୍ସି ହାଇ ରଖିବା। ନିଜର ଫ୍ରିକ୍ୱେନ୍ସି ଲୋ ହେବ ତ ଶରୀରରେ ରୋଗ ଘର କରି ରହିବ, ରୋଗ ଆଟ୍ରାକ୍ଟ ହେବ, ଆମ ଶରୀରରେ ନକାରାତ୍ମକତାର ଆଟାକ୍ ବହୁତ ଜଲ୍ଦି ହେବ। ଆମର ବ୍ରେନ୍ ବି ପର୍ଟିକୁଲାର ସାଉଣ୍ଡ ଭାଇବ୍ରେସନ୍କୁ ଧରିଥାଏ, ଶୁଣିଥାଏ। ତ ଏସବୁ ଯେଉଁ ଫ୍ରିକ୍ୱେନ୍ସି ସବୁ ଥାଏ, ସେ ଆମ ଉପରେ, ଆମ ବ୍ରେନ୍ ଉପରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ହାଇ ଫ୍ରିକ୍ୱେନ୍ସି ମ୍ୟୁଜିକ୍ ଶୁଣିଥାଉ। ତ ସେ ଆମ ବ୍ରେନ୍ର ଷ୍ଟେଟ୍କୁ ବଦଳାଇଥାଏ, ବ୍ରେନ୍ର ୱେଭ୍ସର ଷ୍ଟେଟ୍କୁ ବଦଳାଇଥାଏ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଗୋଟେ ଗୋଟେ ଫ୍ରିକ୍ୱେନ୍ସି ଥାଏ। ତ ସମସ୍ତେ ଅଲଗା ଅଲଗା ଫ୍ରିକ୍ୱେନ୍ସି ଦ୍ୱାରା ଭାଇବ୍ରେଟ୍ କରିଥାନ୍ତି। ଆମର ଯେଉଁ ଆମ ଶରୀରର ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସମସ୍ତେ ପର୍ଟିକୁଲାର ଗୋଟେ ଗୋଟେ ଭାଇବ୍ରେସନ୍ ଦ୍ୱାରା ଭାଇବ୍ରେଟ୍ କରିଥାନ୍ତି, ଗୋଟେ ଗୋଟେ ଫ୍ରିକ୍ୱେନ୍ସି ଦ୍ୱାରା ଭାଇବ୍ରେଟ୍ କରିଥାନ୍ତି। ଯେବେ ଆମ ଫ୍ରିକ୍ୱେନ୍ସି କମିବ, ଆମକୁ ରୋଗ ହେବାକୁ ଲାଗିବ। ତ ବହୁତ ଜରୁରୀ ଯେ ଆମେ ନିଜର ଶରୀର ଅବସ୍ଥାକୁ ହାଇ ରଖିବା, ଉଚ୍ଚ ରଖିବା ଆଉ ଫ୍ରିକ୍ୱେନ୍ସି ବା କମ୍ପନକୁ ହାଇ କରିବା, ଉଚ୍ଚ କରିବା। ତ ଏବେ ଜାଣିବା ଯେ କ'ଣ କ'ଣ ଆମେ କରିବା ଯାହାଦ୍ୱାରା ଆମର ଫ୍ରିକ୍ୱେନ୍ସି ହାଇ ହେବ, ଆମ ଶରୀରର ଫ୍ରିକ୍ୱେନ୍ସି ହାଇ ହେବ, ଆମର କମ୍ପନ ଉଚ୍ଚ ହେବ, ଆମର ଭାଇବ୍ରେସନ୍ ଉଚ୍ଚ ହେବ। ତେବେ ଆମେ ପ୍ରଥମ ପଏଣ୍ଟ ଜାଣିବା ଯେ ଆମେ ଜୀବନଶୈଳୀକୁ ସକାରାତ୍ମକ ଭାବେ ବଦଳାଇବା। ଜୀବନଶୈଳୀକୁ ସକାରାତ୍ମକ ଭାବେ ବଦଳାଇବାର ଅର୍ଥ ଯେ ଆମେ ଯାହା ଯାହା ଡେଲି ନିଜ ଜୀବନରେ, ଆମେ ଜୀବନଶୈଳୀ ଯାହା କରୁଛେ, ତାକୁ ନେଗେଟିଭ୍ ରଖିବାନି, ତାକୁ ପଜିଟିଭ୍ ରଖିବା। କାରଣ ଆମେ ଆମ ଜୀବନରେ, ଜୀବନଶୈଳୀ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ ଆମ ଜୀବନ ଉପରେ। ଯେମିତିକି ଜୀବନଶୈଳୀରେ ଆମର କ'ଣ ଥାଏ? ଖାଦ୍ୟ ଥାଏ। ଆମେ ଯାହା ଖାଦ୍ୟ ଖାଉଛେ, ବହୁତ ବଡ଼ ଭୂମିକା ଗ୍ରହଣ କରେ ଆମ ଜୀବନଶୈଳୀରେ, ପ୍ରଭାବ ପକାଏ ବହୁତ ଖାଦ୍ୟ। ତ ଆମେ ସକାରାତ୍ମକ ଖାଦ୍ୟ ଖାଇବା, ହାଇ ଭାଇବ୍ରେସନାଲ୍ ଫୁଡ଼୍ ଖାଇବା। ଜଙ୍କ ଫୁଡ଼୍ ଥାଏ, ପ୍ରୋସେସ୍ ଫୁଡ଼୍ ଥାଏ, ଡେଡ୍ ଫୁଡ଼୍ ଯାହାକୁ କୁହାଯାଏ, ଆମର ଫାଷ୍ଟ ଫୁଡ଼୍, ଏସବୁ ଡେଡ୍ ଫୁଡ଼୍ ସବୁ, ଯାହାକି ଯେଉଁଥିରେ ପ୍ରାଣ ହିଁ ନାହିଁ, ଯେଉଁଥିରେ କିଛି ନାହିଁ, କେବଳ ଆମର ଗୋଟେ ସୁନ୍ଦର ଦେଖିବା ପାଇଁ ଆଉ ପାଟିକୁ ଗୋଟେ ଟେଷ୍ଟ ଲାଗିବା ପାଇଁ। ଆମର ମାଇଣ୍ଡ ସେଟ୍ ବି ରହିଯାଇଛି, ଏଇ ଆର ଟେଷ୍ଟ ହିଁ ଭଲ, ଆମେ ଆକୁ ଖାଇବା। ତ ଆମ ମାଇଣ୍ଡ ସେଟ୍ ହିସାବରେ ଆମକୁ ଟେଷ୍ଟ ବି ସେମିତି ଫିଲ୍ ହୁଏ। ସେ ତ ସେଇ ହିସାବରେ ଆମେ ଖାଦ୍ୟକୁ ପଜିଟିଭ୍ ରଖିବା, ହାଇ ପ୍ରାଣିକ୍ ଫୁଡ଼୍ ଖାଇବା। ଯେମିତିକି ହାଇ ପ୍ରାଣିକ୍ ଫୁଡ଼୍ ହେଉଛି ଡ୍ରାଏ ଫ୍ରୁଟ୍ସ, ଆମର ନଟ୍ସ ସବୁ ଅଛି, ତଟକା ପନିପରିବା, ଯେମିତିକି ଶାଗ, ବିଭିନ୍ନ କଲର୍ର ପନିପରିବା, ଯାହା ସବୁ ନ୍ୟାଚୁରାଲି ଅର୍ଗାନିକ୍ ଅର୍ଗାନିକ୍ ୱେରେ ଗ୍ରୋଥ୍ ହେଇଥିବ ଯାହାର। ଆମେ ଯେଉଁ ପେଷ୍ଟିସାଇଡ଼୍ ୟୁଜ୍ କରୁଛେ ପନିପରିବାରେ, ମାନେ ବିଜନେସ୍ କରିବା ଲୋଭରେ ଏସବୁ କରିଦେଉଛେ, ସେସବୁ ଜରିଆରେ ଯେଉଁ ଗ୍ରୋ ହେଇଥାଏ, ସେସବୁ ଆମକୁ ହାର୍ମ କରେ। ମାନେ ଆମର ଜୀବନଶୈଳୀକୁ ପଜିଟିଭ୍ ରଖିବା ମାନେ ଆମ ଆତ୍ମାକୁ କ୍ଷତି କରିବନି, ଆମ ଶରୀରକୁ କ୍ଷତି କରିବନି, ଆମ ମନକୁ କ୍ଷତି କରିବନି, ସେସବୁ ଖାଦ୍ୟ ଆମେ ଖାଇବାନି, ସେସବୁ କାମ ଆମେ କରିବାନି। ଯେମିତିକି ଖାଦ୍ୟ ଆମର ମେନ୍, ତ ଆମେ ହାଇ ପ୍ରାଣିକ୍ ଫୁଡ଼୍ ଖାଇବା, ପଜିଟିଭ୍ ହାଇ ଭାଇବ୍ରେସନାଲ୍ ଫୁଡ଼୍ ଖାଇବା, ଯାହାକୁ ଖାଇଲେ ଆମକୁ ପଜିଟିଭ୍ ଫିଲ୍ ହେବ, ସେସବୁ ଖାଇବା। Junk food, process food, fast food, ଏସବୁ ସବୁବେଳେ ଖାଇବା ଠିକ୍ ନୁହେଁ। ଦିନ ରାତି ଆମେ ଖାଇବା, ଡେଲି ଖାଇବା, ନିହାତି ଦରକାର ଆମକୁ ଏସବୁ ଖାଦ୍ୟରେ, ସେଇଟା ଭୁଲ। ତ ଆମେ ପ୍ରାଣିକ୍ ଫୁଡ଼୍ ଖାଇବା। ନହେଲେ ଆଉ ଆମ ମନକୁ ଭଲ ରଖିବା ପାଇଁ, ଆତ୍ମାକୁ ଶାନ୍ତି ରଖିବା ପାଇଁ ଆମେ ଏକ୍ସରସାଇଜ୍ କରିବା। ଆମେ ଠିକ୍ ନିଦ ନେବା। ଠିକ୍ ନିଦ ନେବାର ଅର୍ଥ, ଆମେ ଅଯଥା କଥାରେ ଟେନସନ୍ ନେଉ, ଅନ୍ୟମାନଙ୍କ କଥାକୁ ବେଶୀ ଭାବୁ, ଡ୍ରାମାରେ ପଶୁ ଆଉ ନିଦ ନିଜର ନିଦକୁ ନଷ୍ଟ କରିଥାଉ, ତ ସେଇଟା ହେଉଛି ସେ ଜୀବନଶୈଳୀଟା ଜମା ବି ଠିକ୍ ଜୀବନଶୈଳୀ ନୁହେଁ। ତ ଆମକୁ ନିଦରେ ବି ଧ୍ୟାନ ଦେବାକୁ ପଡ଼ିବ। ପଜିଟିଭ୍ ନିଦରେ ଆମକୁ ଡିପ୍ ନିଦ ଦେବାକୁ ପଡ଼ିବ, ନିଜକୁ ଆମେ ଡିପ୍ ନିଦ ଦେବା। ତ ଆମେ ଏକ୍ସରସାଇଜ୍ କରିବା, ନିଜ ଶରୀରର ଧ୍ୟାନ ନେବା, ଏମିତି ସବୁ ଆମେ ଜୀବନଶୈଳୀକୁ ଠିକ୍ ରଖିବା। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଉଛି ଯେ ଆମେ ହସିବା, ହସ ହସ ମୁହଁ ରଖିବା, ସବୁବେଳେ ସ୍ମାଇଲିଂ ଫେସ୍ ରଖିବା। Keep smiling. ଆମେ ଯେବେ ହସିଥାଉ, ଇଏ ଆମର ନର୍ଭସ୍ ସିଷ୍ଟମ୍ ଉପରେ ଫରକ ପକାଇଥାଏ। ଆମର ପାରାସିମ୍ପେଥିକ୍ ନର୍ଭସ୍ ସିଷ୍ଟମ୍କୁ ଆକ୍ଟିଭେଟ୍ କରିଥାଏ। ତ ଆପଣ ଯେବେ ବି ଆପଣ ହସିବାକୁ ଆରମ୍ଭ କରିବେ ନା, ଆପଣଙ୍କର ଗାଲ ଯେତେବେଳେ ଟାଣି ହେଇଯାଏ ସେତେବେଳେ ହସିଲେ, ତ ଗାଲ ଯେତେବେଳେ ଟାଣି ହେବ ନା, ଗାଲରେ ଥିବା ଯେଉଁ ନର୍ଭ, ତାକୁ ଟ୍ରାଇଜେମିନାଲ୍ ନର୍ଭ କହନ୍ତି। ସେ ନର୍ଭ ଆପଣଙ୍କର ବ୍ରେନ୍କୁ, ବ୍ରେନ୍ର ଅର୍ଥ ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍। ତ ଆମେ ଯେତେବେଳେ ହସିବା, ଆମ ଗାଲ ଟାଣି ହେଇକି ଆମ ଗାଲର ନର୍ଭ ଆମର ବ୍ରେନ୍କୁ ଯାଇକି ମେସେଜ୍ ଦେବ ଯେ ସବୁ ଠିକ୍ ଅଛି, ଏ ଲୋକର ସବୁ ଠିକ୍ ଅଛି, କିଛି ବିପଦ ନାହିଁ। ତ ଆପଣଙ୍କ ଶରୀରରେ ପାରାସିମ୍ପେଥିକ୍ ନର୍ଭସ୍ ସିଷ୍ଟମ୍ ଆକ୍ଟିଭ୍ ହେବାକୁ ଲାଗିବ ଯେତେବେଳେ ବ୍ରେନ୍ ଜାଣିବ ଯେ ସବୁ ଠିକ୍ ଅଛି। ତାପରେ କ'ଣ ହେବ ନା, ଆମର ସବକନସିୟସ୍ ମାଇଣ୍ଡକୁ ମେସେଜ୍ ପହଞ୍ଚିଯିବ ଯେ ସବୁ ଠିକ୍ ଅଛି। ତ ଆମ ଶରୀରରେ ହାପି ହରମୋନ୍ ରିଲିଜ୍ ହେବାକୁ ଲାଗିବ। ହାପି ହରମୋନ୍ ହେଉଛି ଯେଉଁଟା ଆମର ଏଣ୍ଡୋରଫିନ୍ସ ହରମୋନ୍। ତ ସିଏ ହରମୋନ୍ ରିଲିଜ୍ ହେବ, ହାପି ହରମୋନ୍। ଆମେ ଖୁସି ରହିବା ମନରୁ। ତ କ'ଣ ହେବ ନା, ଆପଣ ରିଲାକ୍ସ ଅନୁଭବ କରିବାକୁ ଲାଗିବେ। ଆପଣଙ୍କର ଡାଇଜେସନ୍ ବି ଠିକ୍ ହେବ। ଡାଇଜେସନ୍, ଆପଣଙ୍କର ଖାଦ୍ୟ ଡାଇଜେସନ୍ ଠିକ୍ ହେବ, ଆପଣଙ୍କର ସିଚୁଏସନ୍ ବି ଡାଇଜେଷ୍ଟ ହେଇପାରିବ। ତ ଅଟୋମେଟିକାଲି ଆପଣଙ୍କର ଜୀବନ ସରଳ ହେବାକୁ ଲାଗିବ। ଯେତେବେଳେ ଆପଣଙ୍କର ସିମ୍ପାଥିକ୍ ନର୍ଭସ୍ ସିଷ୍ଟମ୍ ଆକ୍ଟିଭ୍ ହେବ, ମାନେ ସବକନସିୟସ୍ ମାଇଣ୍ଡ ଯେତେବେଳେ ଆପଣଙ୍କର ହାପି ରହିବ, ସେତେବେଳେ ଆପଣଙ୍କ ମନ ହାପି ରହିଲା ନା। ସବକନସିୟସ୍ ମାଇଣ୍ଡ ମାନେ ଆମର ଅବଚେତନ ମନ। ତ ଅବଚେତନ ମନ ଯେତେବେଳେ ଆମର ଖୁସି ରହିଲା, ଆମ ମନ ରିଲାକ୍ସ ରହିଲା, ଆମର ନର୍ଭସ୍ ସିଷ୍ଟମ୍ ରିଲାକ୍ସ ରହିଲା, ଆମ ବ୍ରେନ୍ ନର୍ମାଲ୍ ରହିଲା, ତ ଆମର ନିଜର ବଡ଼ିର ଫ୍ରିକ୍ୱେନ୍ସି ବି ଆମର ବଢ଼ିବାକୁ ଲାଗିବ ସେତେବେଳେ। କିନ୍ତୁ ଏଇଟା ଆଉ ଗୋଟେ କଥା କହିବି, ଯେତେବେଳେ ଦେଖନ୍ତୁ, ଏଠି ଫଟୋରେ ବି ଥିବ, ଆପଣଙ୍କର ଉପର ଯେଉଁ ଦୁଇଟା କଲର୍ ଅଛି ଆମର, ଗ୍ରୀନ୍ ଆଉ ପର୍ପଲ୍, ସେ ଯେଉଁ କଲର୍, ସେ ହେଉଛି ସିମ୍ପାଥିକ୍ ନର୍ଭସ୍ ସିଷ୍ଟମ୍। ସେ ସିଷ୍ଟମ୍ ଯେତେବେଳେ ଆକ୍ଟିଭ୍ ହୁଏ, କେମିତି ଆକ୍ଟିଭ୍ ହୁଏ? ଯେତେବେଳେ ଆମେ ରାଗି ଯାଉ, ଆମେ କାନ୍ଦୁ, ଆମ ମୁହଁର ଗୋଟେ ଏକ୍ସପ୍ରେସନ୍ ଗୋଟେ ରାଗିବା ରହିଯାଏ, ସେତେବେଳେ କ'ଣ ଏଇ ସେଇ ନର୍ଭସ୍ ସିଷ୍ଟମ୍ ଜାକି ହେବାକୁ ଲାଗେ, ମାନେ ପ୍ରେସ୍ ହେବାକୁ ଲାଗେ। ତ ସିଏ ତାର କାମ, ସିଏ ହେଉଛି ଆମର ଅନକନସିୟସ୍ ମାଇଣ୍ଡ ସହିତ କନେକ୍ଟେଡ଼ ସିମ୍ପାଥିକ୍ ନର୍ଭସ୍ ସିଷ୍ଟମ୍, ମାନେ ଆମର ଅଜ୍ଞାତ ମନ ସହିତ। ସିଏ ଯେତେବେଳେ ଆକ୍ଟିଭ୍ ହେଇଯିବ, ଆମେ ଯେତେବେଳେ ଫେସ୍ର ଏକ୍ସପ୍ରେସନ୍ ଆମର ଏମିତି ରହିବ, ରାଗିବା, କାନ୍ଦିବା, କିଛି ଗୋଟେ ନେଗେଟିଭ୍ ରହିବ, ତ ସିଏ ଆକ୍ଟିଭ୍ ହେବ। ସିଏ ଆକ୍ଟିଭ୍ ହେଲେ ତା ଭିତରେ ଷ୍ଟୋର୍ ଥିବା ସବୁ ପ୍ରକାରର ଯନ୍ତ୍ରଣା, ସିଏ ବି ସବୁ ଆକ୍ଟିଭ୍ ହେବାକୁ ଲାଗିବେ। ତ ଆମ କ'ଣ ଅଧିକ ଆମକୁ କଷ୍ଟ, ଗୋଟିଏ ବାହାରର କୌଣସି ଗୋଟେ କାରଣ ପାଇଁକି ଆମର ଏକ୍ସପ୍ରେସନ୍ ଏମିତି ରହିଲା, ଆମେ ମନ ଦୁଃଖ କଲେ ଯେ, ତ ସିଏ କନସିୟସ୍ ମାଇଣ୍ଡରେ ଯାହା ସବୁ ଷ୍ଟୋର୍ ଥିବ, ସିଏ ସବୁ ସବୁ ଏକାବେଳେ ଆକ୍ଟିଭ୍ କରିବ। ତ ଆମକୁ ଅଧିକ କଷ୍ଟ ପୁଣି ମାଡ଼ି ବସିବ, ଅଧିକ ଯନ୍ତ୍ରଣା ମାଡ଼ି ବସିବ। ଗୋଟିଏ କାରଣ ପାଇଁ ଆମର କଷ୍ଟ ଆସିଲା, କିନ୍ତୁ ଆମେ ସବୁ ପ୍ରକାର କଷ୍ଟକୁ ସେଇଠି ଟାଣି ଆଣିଲେ। ତ ଆମର କ'ଣ ହେବ? ଆମେ ପୁରା ଘେରି ରହିବା ନେଗେଟିଭିଟିରେ, ଘେରି ରହିବା ମନ ଦୁଃଖରେ। ତ ଆମ ଫ୍ରିକ୍ୱେନ୍ସି ଲୋ ହେବାକୁ ଲାଗିବ ସେଠି। ସେଥିପାଇଁ କି ଆପଣ ଯଦି ଫେସ୍କୁ ହସ ହସ ମୁହଁ ରଖିବେ, ଆପଣଙ୍କର ଏଇ ଯେଉଁ ତଳ ପାରାସିମ୍ପେଥିକ୍ ନର୍ଭସ୍ ସିଷ୍ଟମ୍ ଆକ୍ଟିଭ୍ ହେବ। ହସିଲେ ଆମର ତଳର ଏଇ ଗାଲଟା ଟାଣି ହୁଏ ନା, ମାନେ ସେଇ ନର୍ଭ ଟାଣି ହୁଏ, ତ ପ୍ରେସ୍ ହୁଏ। ସିଏ ଯାଇକି ବ୍ରେନ୍କୁ ମେସେଜ୍ ଦେବ ସବୁ ଠିକ୍ ଅଛି। ତ ଆମର ମନ ବି ଠିକ୍ ରହିବ, ଆମର ରିଲାକ୍ସ ରହିବ, ଆମର ବଡି ଫ୍ରି ରହିବ ଆଉ ଆମର ଫ୍ରିକ୍ୱେନ୍ସି ବି ବଢ଼ିବ। ସେଥିପାଇଁ କି ହସ ହସ ମୁହଁ ରଖିବାକୁ ଚେଷ୍ଟା କରନ୍ତୁ, ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଏବେ ଜାଣିବା ଆଉ ଗୋଟେ ପଏଣ୍ଟ, ତୃତୀୟ ପଏଣ୍ଟ, ଯେ ଆତ୍ମପ୍ରେମ ଅଭ୍ୟାସ କରିବା ଆମେ। Practice self love. ଆମେ ନିଜକୁ ଭଲ ପାଇବା କେମିତି, ସେ ଅଭ୍ୟାସ କରିବା। ଆମେ ନିଜର ଖାଲି ପାତ୍ରରୁ କେବେ କ'ଣ ଅନ୍ୟକୁ ପରସି ପାରିବା? ଆମେ ଯଦି ନିଜର ପାତ୍ରରେ ଭଲ କିଛି ବି ନାହିଁ, କିଛି ବି ନାହିଁ, ଖାଲି ଅଛି ନିଜ ପାତ୍ର, ତ ଆମେ କ'ଣ ଅନ୍ୟକୁ ଭଲ ପାଇବା ଦେଇପାରିବା ନା ଅନ୍ୟକୁ ସେ ଜିନିଷ ଦେଇପାରିବା, ଯେଉଁ ଜିନିଷ ଆମ ପାତ୍ରରେ ନାହିଁ, ଖାଲି ଅଛି? ତ ବହୁତ ଜରୁରୀ କି ଆମେ ନିଜକୁ ଭଲ ପାଇବା, ନିଜକୁ ପ୍ରେମ ଦେବା, ନିଜ ଭିତରେ ଭରପୁର ହେବା ପ୍ରେମରେ। ତେବେ ଯାଇ ଆମେ ଅନ୍ୟକୁ ବିନା ସର୍ତ୍ତରେ ପରସି ପାରିବା, ବିନା ସର୍ତ୍ତରେ ଭଲ ପାଇବା ପରସି ପାରିବା, ବିନା ସର୍ତ୍ତରେ କିଛି ବି ପରସି ପାରିବା, ଯାହା ଆମ ଭିତରେ ଆମେ ପ୍ରଚୁର ଭାବରେ ଥିବା। ତ ଆମେ ସେଲ୍ଫ ଲଭ୍ ନିହାତି କରିବା। ଆମେ ନିଜକୁ ବହୁତ ଯଦି ଭଲ ପାଇବା, ନିଜକୁ ଯଦି ବିନା ସର୍ତ୍ତରେ ଭଲ ପାଇବା, ତ ଆମେ ଅନ୍ୟମାନଙ୍କୁ ବି ବିନା ସର୍ତ୍ତରେ ଦେଇପାରିବା। ଆଉ ବିନା ସର୍ତ୍ତରେ ଦେବାର ଅର୍ଥ କ'ଣ? କିଛି ସର୍ତ୍ତ ନଥିବ ଯେ ରିଟର୍ଣ୍ଣରେ ତୁ ମୋତେ ଏଇଆ ଦେବୁ, ମୁଁ ତୋତେ ଏତେ ଭଲ ପାଇବା ଦେଲି, ତୁ ମୋତେ ରିଟର୍ଣ୍ଣରେ ଭଲ ପାଇବା ଦେବୁ, ମୁଁ ତୋତେ ଇମୋସନାଲି ସପୋର୍ଟ କଲି, ତୁ ମୋତେ ବି ଇମୋସନାଲି ସପୋର୍ଟ କରିବୁ। ଏଇଟା ହେଉଛି ସର୍ତ୍ତ ଆକ୍ଚୁଆଲି। ତ ବିନା ସର୍ତ୍ତରେ ଦେବା ଅର୍ଥ ମୋତେ ବାସ୍ ଦେବାକୁ ଥିଲା, ମୁଁ ଦେଲି। ତ ଆମେ ସେମିତି କେମିତି କରିପାରିବା? ଯେବେ ଆମେ ନିଜ ଭିତରେ ଭରପୁର ରହିବା, ଆମକୁ କାହାର ଆବଶ୍ୟକ ନଥିବ ଯେ ଇଏ ମୋତେ ଭଲ ପାଇବା ଦେଲେ ହିଁ ଯାଇକି ମୁଁ ହସିବି, ଇଏ ମୋତେ ଭଲ ପାଇବା ଦେଲେ ହିଁ ମୁଁ ନିଜକୁ ମୂଲ୍ୟବାନ ବୋଲି ଭାବିବି, ନିଜକୁ ଭଲ ପାଇବି। ଆମେ ଯଦି ନିଜକୁ ଭଲ ପାଇବା, ପ୍ରେମ ଦେବା, ତ ଆମେ ଦୁଃଖ ଯନ୍ତ୍ରଣାରୁ ବାହାରକୁ ବାହାରି ପାରିବା ଆଉ ଆମେ ନିଜ ଭିତରେ ପରିପୂର୍ଣ୍ଣ ଅନୁଭବ କରିବା। ଆଉ ଆମେ ଅନ୍ୟ ଉପରେ ଜିଦ୍ଦି ଭାବେ ନିର୍ଭର ରହିବାନି ଯେ ଆଉ କେହି ଆସିକି ମୋତେ କମ୍ପ୍ଲିଟ୍ କରୁ, ମୋତେ ପୂର୍ଣ୍ଣ କରୁ। ତେଣୁ ଆମକୁ ସେଲ୍ଫ ଲଭ୍ ଅଭ୍ୟାସ କରିବା ନିହାତି ଜରୁରୀ, ତେବେ ଯାଇକି ଆମର ଫ୍ରିକ୍ୱେନ୍ସି ଆମେ ବଢ଼େଇ ପାରିବା। ଆଉ ସେଲ୍ଫ ଲଭ୍ ଅଭ୍ୟାସ କରିବା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼େ, ଆମକୁ ଆଗରୁ ତ କେହି ଶିଖେଇ ନାହାନ୍ତି ସେମିତି ଭାବରେ। ସମସ୍ତେ ଆମକୁ ଶିଖେଇଛନ୍ତି କେମିତି ଆମେ ଦେଇ ଚାଲିବା, ଦେଇ ଚାଲିବା, ଦେଇ ଚାଲିବା। ତ ଯେହେତୁ ଆମ ପାଖରେ ନାହିଁ, ଆମେ ବିନା ସର୍ତ୍ତରେ ଆଉ ଦେଇପାରୁନେ, ଆମେ ସର୍ତ୍ତ ରଖୁଛେ ଆଉ ଯନ୍ତ୍ରଣା ବି ପାଉଛେ। ତ ମୁଁ ଏ ଅଭ୍ୟାସ ସବୁ ପୂର୍ବ ଭିଡ଼ିଓରେ ବି ବହୁତ ଦେଇଛି ଯେ ସେଲ୍ଫ ଲଭ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ। 2-3ଟା ଭିଡ଼ିଓ ଦେଇଛି, ଆପଣ ତାକୁ ଦେଖନ୍ତୁ। ଆହୁରି ଆଗକୁ ବି ସେଲ୍ଫ ଲଭ୍ ଅଭ୍ୟାସ ମୁଁ ଦେବି, କ'ଣ କ'ଣ ସବୁ କଲେ ଆମେ ସେଲ୍ଫ ଲଭ୍ କରିପାରିବା ତାକୁ ବି ମୁଁ ଦେବି। ଆଉ ଗୋଟେ ପଏଣ୍ଟ ହେଉଛି ଆମେ ଦୟାଳୁ ହେବା, ବି କାଇଣ୍ଡ। ଆମେ ଦୟାଳୁ ହେବା, ଦୟାବାନ ହେବା, କାଇଣ୍ଡ ହେବା, ତ ଆମେ ଅନ୍ୟମାନଙ୍କ ଭାଇବ୍ରେସନ୍ ବି ବଢ଼େଇ ପାରିବା। ଆମେ ଯଦି ପାଷ୍ଟର ନେଗେଟିଭ୍ ଇମୋସନ୍କୁ, ଯନ୍ତ୍ରଣାକୁ ସବୁବେଳେ ଧରି ରଖିବା, ରାଗ, ଘୃଣା, ଅଭିମାନରେ ନିଜ ଜୀବନ ବିତେଇବା, ତ ଆମେ ନକାରାତ୍ମକତାରେ ରହିଯିବା। ଡେଲି ଜୀବନରେ ଆମେ କେତେ ଲୋକଙ୍କ ସହ ମିଶୁଛେ, କଥା ହେଉଛେ, ତ ଆମ ନକାରାତ୍ମକତା, ଆମେ ଆମ ନେଗେଟିଭ୍ ଭାଇବ୍ସକୁ ଆମେ ଅନ୍ୟମାନଙ୍କୁ ବି ଟ୍ରାନ୍ସଫର୍ କରିଦେବା ଯଦି ଆମେ ନକାରାତ୍ମକରେ ରହିବା। ତ ଯେବେ ଆମେ କାହା ସହ କଥା ହେବା, ତ ତାଙ୍କ ସହ ଦୟାଳୁ ଭାବରେ, କାଇଣ୍ଡଲି, କମ୍ପାସନ୍ର ସହ କଥା ହେବା, କ୍ଷମା କରିଦେବା, ଆମେ ହେଲ୍ପ କରିବା, ସାହାଯ୍ୟ କରିବା। ତ ଆମେ ଦୟାଳୁ ଆଟିଟ୍ୟୁଡ଼୍ ରଖିବା, ପୂର୍ବ କଷ୍ଟ ଯନ୍ତ୍ରଣା ଦେଇଥିବା ଲୋକଙ୍କୁ ଆମେ କ୍ଷମା କରିଦେବା। ଆଉ ହଁ, ଏଠି ଆଉ ଗୋଟେ କଥା କହିବି ଯେ ଆପଣ ଆଉ ସୁଯୋଗ ଦେବେନି ନିଜକୁ ଯେ ସାମ୍ନା ଲୋକ ଆପଣଙ୍କୁ ଯେଉଁ କଷ୍ଟ ପୂର୍ବରୁ ଦେଇଥିଲା ପୁଣି ଥରେ ସେ କଷ୍ଟ ଆପଣଙ୍କୁ ସେ ଦେବାର ଅଧିକାର ସେ ପାଇବ। ଆପଣଙ୍କୁ ସେ ଅଧିକାର ଦେବେନି, ସେ ସୁଯୋଗ ଆଉ ଦେବେନି, ନିଜକୁ ଦେବେନି କି ଅନ୍ୟକୁ ଦେବେନି ଯେ ଆପଣଙ୍କୁ କଷ୍ଟ ଦେବେ ସେମାନେ। ତ ଯେଉଁମାନେ କଷ୍ଟ ଦେଇଛନ୍ତି ତାକୁ ଆପଣ କ୍ଷମା କରିଦିଅନ୍ତୁ, କାଇଣ୍ଡରେ ରୁହନ୍ତୁ। ତ ଏମିତି କରିବା ଦ୍ୱାରା, କାଇଣ୍ଡ ରହିବା ଦ୍ୱାରା, ଦୟାଳୁ ରହିବା ଦ୍ୱାରା, ଦୟାଳୁ ହେବା ଦ୍ୱାରା ଆମେ ନିଜର ଭାଇବ୍ରେସନ୍କୁ ଆମେ ବଢ଼େଇ ପାରିବା। ଆମେ ଆଉ ନେଗେଟିଭିଟିରେ ରହିବାନି, ନିଜ ଭାଇବ୍ରେସନ୍କୁ ଲୋ କରିବାନି, ଆମେ ଏମିତି କରିବା ଦ୍ୱାରା ବଢ଼େଇ ପାରିବା। ଆଉ ଗୋଟେ ପଏଣ୍ଟ ହେଉଛି ଯେ ଆମେ ଗ୍ରାଉଣ୍ଡିଂ କରିବା, ମାନେ ପ୍ରକୃତି ସହ ଯୋଡ଼ି ହେବା, ନିଜକୁ ଗ୍ରାଉଣ୍ଡିଂ କରିବା, ଅର୍ଥିଂ କରିବା। ଯେବେ ଆମେ ଧରିତ୍ରୀ ମାତାଙ୍କ ସହ କନେକ୍ଟ ରହିବା, ନିଜକୁ ଗ୍ରାଉଣ୍ଡିଂ କରିବା, ତ ଆମର ଭାଇବ୍ରେସନ୍, ଆମର ଫ୍ରିକ୍ୱେନ୍ସି ବଢ଼ିବାକୁ ଲାଗିବ। ଆମେ ଘାସ ଉପରେ ଛିଡ଼ା ହେବା, ଘାସ ଉପରେ ଚାଲିବା ଖାଲି ପାଦରେ, ତ ଆମେ ଧରିତ୍ରୀ ମାଆଙ୍କ ସହିତ ଯୋଡ଼ି ହେବା, ମଦର ଅର୍ଥଙ୍କ ସହ ଯୋଡ଼ି ହେବା, ଆମର ରୁଟ୍ ଚକ୍ରା ବି ବାଲାନ୍ସ ହେବାକୁ ଲାଗିବ। ଆଉ ଆମର ଅଧିକ ଆମେ ଅଧିକା ନ୍ୟାଚୁରାଲ୍ ଭାଇବ୍ରେସନ୍ରେ ରହିବା ଯଦି ଆମେ ମା ପ୍ରକୃତି ମାଆଙ୍କ ସହିତ ଯୋଡ଼ି ହେଇକି ରହିବା, ପୃଥିବୀ ସହିତ ଯୋଡ଼ି ହେଇକି ରହିବା, ଘାସ, ଗଛଲତା, ନେଚର୍ ସହିତ ଯଦି ଆମେ ଯୋଡ଼ି ହେଇକି ରହିବା। ପୃଥିବୀ ମାଆର ଭାଇବ୍ରେସନ୍, ପ୍ରକୃତି ମାଆର ଭାଇବ୍ରେସନ୍ ବହୁତ ପିଓର ଆଉ ନ୍ୟାଚୁରାଲ୍ ହେଇଥାଏ, ସବୁଠାରୁ ନ୍ୟାଚୁରାଲ୍ ହେଇଥାଏ। ତ ଆମେ ଆମ ଫ୍ରିକ୍ୱେନ୍ସି ଯଦି ବଢ଼େଇବାର ଅଛି, ତ ଆମେ ନେଚର୍ ସହ ଯୋଡ଼ି ହେଇକି ରହିବା ନିହାତି ଦରକାର, ଆମେ ନିଜକୁ ଗ୍ରାଉଣ୍ଡିଂ କରିବା ନିହାତି ଦରକାର। ଆଉ ଗୋଟେ ପଏଣ୍ଟ ଆମର ହେଉଛି ଆମେ ନିଜ ଆଖପାଖକୁ ସକାରାତ୍ମକ ରଖିବା, ସକାରାତ୍ମକ ଲୋକଙ୍କ ସହ ଆମେ ବେଶୀ ମିଶିବା, ଯିଏ ଆମକୁ ସପୋର୍ଟ କରନ୍ତି, ଆମକୁ ବୁଝନ୍ତି, ଆମ ଗ୍ରୋଥ୍ ଚାହାନ୍ତି, ଆପଣଙ୍କୁ ଯିଏ ସପୋର୍ଟ କରନ୍ତି, ଆପଣଙ୍କ ଡ୍ରିମ୍ସକୁ ସପୋର୍ଟ କରନ୍ତି, ତାଙ୍କ ସରାଉଣ୍ଡିଂରେ ଆପଣ ନିଜକୁ ରଖିବେ, ତାଙ୍କ ଆଖପାଖରେ ଆପଣ ରହିବେ, ସେମାନଙ୍କୁ ନିଜ ଆଖପାଖରେ ରଖିବେ। ଯାହାକୁ ଆମେ ସତ୍ସଙ୍ଗ କହୁ, ସତ୍ ଲୋକଙ୍କ ସହିତ, ଠିକ୍ ଲୋକଙ୍କ ସହିତ ଆମେ ସାଙ୍ଗ ହେବା। ତ ଯଦି ଆମେ ଟକ୍ସିକ୍ ଲୋକ ବା ଟକ୍ସିକ୍ ରିଲେସନସିପ୍ରେ ସବୁବେଳେ ରହିବା, ସବୁବେଳେ ନେଗେଟିଭ୍ ଭାବନାରେ ରହୁଥିବା ଲୋକଙ୍କ ସହିତ ତାଙ୍କ ଚାରିପାଖରେ ଆମେ ନିଜେ ରହିବା, ଆମ ନିଜ ଚାରିପାଖରେ ସେଇଭଳି ଲୋକମାନେ ଥିବେ, ନେଗେଟିଭ୍ ଚିନ୍ତାଧାରା ଭାବନା ରଖୁଥିବା ଲୋକ ଯଦି ଆମ ଚାରିପାଖରେ ଥିବେ, ତ ଆମ ଫ୍ରିକ୍ୱେନ୍ସି ବଢ଼ିବା ବହୁତ କଷ୍ଟ ହୋଇଯିବ ସେତେବେଳେ। ତ ଆମର ସରାଉଣ୍ଡିଂ ଆମେ ପଜିଟିଭ୍ ରଖିବାର ଅଛି ଆମକୁ, ନିଜ ସର୍କଲ୍, ନିଜ ଆଖପାଖ ପଜିଟିଭ୍ ରଖିବା, ପଜିଟିଭ୍ ଲୋକ, ଇନ୍ସପାୟାରିଂ ବୁକ୍ ପଢ଼ିବା, ଯାହା ଆମକୁ ହେଲ୍ପ କରିବ ଆମର ବେଟର୍ ଭର୍ଜନ୍ ବନିବାରେ। ଆମେ ଭିଡ଼ିଓସ୍ ଦେଖିବା, ଇନ୍ସପାୟାରିଂ ଭିଡ଼ିଓ ବି ଦେଖିବା। ସେମିତି ଆମେ ଯଦି ଫୋନ୍ ଖେଳଉଛେ, ଯେ ଯେଉଁ ଭିଡ଼ିଓ ଆମର ଆମ ନିଜ ଉଚ୍ଚ ସ୍ୱରୂପ ସହିତ ଆସିବାକୁ, ନିଜ ଉଚ୍ଚ ସ୍ୱରୂପକୁ ଆସିବାକୁ ଯେଉଁ ଭିଡ଼ିଓ ଆମକୁ ସାହାଯ୍ୟ କରେ, ସେଇ ସବୁ ଭିଡ଼ିଓ ଦେଖିବା। ଆମେ ଯେଉଁ ଟିଭି ଦେଖିକି ନିଜ ଟାଇମ୍କୁ ଆମେ ଜମା ବର୍ବାଦ କରିବାନି, କାରଣ ଯେଉଁଠି ଡ୍ରାମା ବେଶୀ ହେଉଛି, ଯେଉଁଠି ନେଗେଟିଭ୍ ନ୍ୟୁଜ୍ ସବୁବେଳେ ଦେଖାଯାଉଛି, ତ ସେ ସବୁ ଭାଇବ୍ରେସନ୍ ବହୁତ ଲୋ ହୋଇଥାଏ। ଟିଭିରେ ପ୍ରାୟତଃ ଯେଉଁ ସବୁ ଥାଏ ସବୁ ବହୁତ ଡ୍ରାମା ଜିନିଷ ହେଇଥାଏ, ବହୁତ ଅନୟୁଜୁଆଲ୍ ଜିନିଷ ହେଇଥାଏ। ସେ ଡ୍ରାମା ଜିନିଷ ଦେଖିବା ଆମ ସବକନସିୟସ୍ ମାଇଣ୍ଡରେ ପ୍ରଭାବ ପଡ଼ିବ, ଆମ ଚେତନା ମାଇଣ୍ଡରେ ବି ପ୍ରଭାବ ପଡ଼ିବ, ଆମ ଭାଇବ୍ରେସନ୍ ବହୁତ ଲୋ ହେବ। ଆମେ ସଠିକ୍ ବାଟରେ ଯିବାନି, ବହୁତ କନଫ୍ୟୁଜିଂ ମାଇଣ୍ଡ ହେଇଯିବ। ବହୁତ ଆମେ ଆଶା କରିବାକୁ ଲାଗିବା, ଯେଉଁଠି ଆଶାର ମାନେ ହିଁ ନାହିଁ, ସେଇଠି ସବୁ ଆମେ ଆଶା ବହୁତ କରିବାକୁ ଲାଗିବା, ବହୁତ ଅନୟୁଜୁଆଲ୍ କଥା କହିବା। ତ ଟିଭି ଦେଖିବା ଆପଣ ବନ୍ଦ କଲେ ବହୁତ ଭଲ ରହିବ। ସେଇ ଡ୍ରାମା ଜିନିଷ ବେଶୀ ଦେଖନ୍ତୁନି। ଆପଣ ଏମିତି ଭିଡ଼ିଓ ଦେଖନ୍ତୁ ଯେଉଁଠି ଆପଣଙ୍କୁ ଇନ୍ସପାୟାର କରିବ କିଛି, ଆପଣ ନିଜ ଉଚ୍ଚ ସ୍ୱରୂପକୁ ଆସିପାରିବେ, ନିଜ ଆତ୍ମାକୁ ବୁଝିପାରିବେ, ସେଇ ସବୁ ଭିଡ଼ିଓ ଦେଖିବେ ଆପଣ। ମାନେ ନିଜର ସରାଉଣ୍ଡିଂ ଯାହା ବି ଅଛି, ସବୁକୁ ପଜିଟିଭ୍ ଆପଣ ରଖନ୍ତୁ, ବୁଝନ୍ତୁ କ'ଣ ପଜିଟିଭ୍ ବୋଲି। ଏହା କରିବା ଦ୍ୱାରା, ଆମ ସରାଉଣ୍ଡିଂ ପଜିଟିଭ୍ ରଖିବା ଦ୍ୱାରା, ଆମେ ନିଜର ଭାଇବ୍ରେସନ୍କୁ ବଢ଼େଇବାରେ ଆମକୁ ବହୁତ ସହଜ ହେବ, ଇଜି ହେବ। ଆଉ ଗୋଟେ ପଏଣ୍ଟ ହେଉଛି ବି କ୍ରିଏଟିଭ୍। ସବୁବେଳେ ସୃଜନଶୀଳ ହୁଅନ୍ତୁ। ନିଜର ଯାହାକୁ ଆପଣଙ୍କୁ ପସନ୍ଦ, ସେ ସବୁ କରନ୍ତୁ ସବୁବେଳେ। ଯାହା ପାଇଁ ଆପଣ ପ୍ୟାସନେଟ୍, ତାକୁ ଆପଣ ଡେଲି କରନ୍ତୁ। ଡ୍ୟାନ୍ସିଂ, ଡ୍ରଇଂ, ସିଙ୍ଗିଂ, ଯେଉଁଥିରେ ଆପଣଙ୍କର କଳା ଅଛି, ଇଣ୍ଟରେଷ୍ଟ ଅଛି, ସେ ସବୁ ନିଶ୍ଚିତ କରନ୍ତୁ ଆଉ ଡେଲି କରିବାକୁ ଚେଷ୍ଟା କରନ୍ତୁ ତାକୁ। ନିଜର କ୍ରିଏଟିଭ୍ ସାଇଡ଼୍କୁ ଜାଗ୍ରତ କରନ୍ତୁ। କ୍ରିଏଟିଭ୍ ସବୁବେଳେ ହୁଅ। ଯାହା ବି ଗାର୍ଡ଼େନିଂ ଅଛି, କୁକିଂ ଅଛି, ଷ୍ଟିଚିଂ ଅଛି, ଯାହା ବି ଆପଣଙ୍କୁ ପସନ୍ଦ, ଯାହା ଆପଣଙ୍କର କଳା, ଆପଣ ସେଥିପାଇଁ ପ୍ୟାସନେଟ୍ ଅଛନ୍ତି, ତାକୁ ନିହାତି କରିବେ। ନିଜ କ୍ରିଏଟିଭିଟିକୁ ଯଦି ଆପଣ ଅନର୍ କରିବେ, ସମ୍ମାନ ଦେବେ, ରେସପେକ୍ଟ ଦେବେ, ନିଜ କ୍ରିଏଟିଭିଟିକୁ ଯେତେବେଳେ ଆପଣ ସପୋର୍ଟ କରିବେ, ତ ଆପଣଙ୍କର ଭାଇବ୍ରେସନ୍ ରେଜ୍ ହେବ, ଆପଣଙ୍କର ଫ୍ରିକ୍ୱେନ୍ସି ନିଶ୍ଚିତ ଭାବରେ ବଢ଼ିବ। ଏଇଟା ବହୁତ ବଢ଼ିଆ ଉପାୟ। ମୋତେ ସବୁଠାରୁ ବେଷ୍ଟ ଲାଗେ ବି କ୍ରିଏଟିଭ୍ ହେବାକୁ, ନିଜର କ୍ରିଏଟିଭ୍ ସାଇଡ଼୍କୁ ଏନହାନ୍ସ କରିବାକୁ, ତାକୁ ବଢ଼ାଇବା ପାଇଁକି ଡେଲି ଆପଣ କରନ୍ତୁ। ଯଦି ବି ଡେଲି ନ କରି ହେଉଛି, ପ୍ରାୟତଃ ଆପଣ କରିବାକୁ ଚେଷ୍ଟା କରନ୍ତୁ, ଦିନେ ଛାଡ଼ିକି ଦିନେ କି 2 ଦିନରେ ଥରେ କରିବାକୁ। ମୁଁ ତ କହିବି ଡେଲି କରନ୍ତୁ, ବହୁତ ଭଲ ସବୁଠାରୁ। ଛୋଟଟେ ହଉ ବରଂ, ଯାହା ଆପଣଙ୍କୁ ପସନ୍ଦ, ସେଥିପାଇଁକି ସେଇ ଉପରେ କିଛି ଗୋଟେ କାମ କରନ୍ତୁ। ଆପଣଙ୍କର କଳା ଉପରେ, କ୍ରିଏଟିଭ୍ ସାଇଡ଼୍ ଉପରେ ନିଶ୍ଚିତ ଭାବରେ କାମ କରନ୍ତୁ। ତାକୁ ରେସପେକ୍ଟ କର, ତାକୁ ସମୟ ଦିଅ, ସପୋର୍ଟ କର ନିଜର କ୍ରିଏଟିଭ୍ ସାଇଡ଼୍କୁ। ତ ଆପଣଙ୍କର ଭାଇବ୍ରେସନ୍, ଏମିତି ସବୁ ପଏଣ୍ଟସ୍ ଦ୍ୱାରା ଆପଣ ନିଜର ଭାଇବ୍ରେସନ୍କୁ ବଢ଼େଇ ପାରିବେ, ନିଜର ଫ୍ରିକ୍ୱେନ୍ସିକୁ ଆପଣ ବଢ଼େଇ ପାରିବେ। ଓକେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏ ଇନଫର୍ମେସନ୍ ଭଲ ଲାଗିଥିବ, ଆପଣଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିଥିବ। ଆଉ ବହୁତ ସାରା ଧନ୍ୟବାଦ, ଆପଣମାନେ ଏ ପର୍ଯ୍ୟନ୍ତ ମୋତେ ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ରହୁଛି। Sending you lots of unconditional love, light and happiness.